ଆଜି ରାତି 9ଟାରୁ 9 ମିନିଟ୍ ପାଇଁ ସ୍ୱେଚ୍ଛାକୃତ ଭାବେ ନିଜ ଘରର ଲାଇଟ୍ ବନ୍ଦ କରି ନିଜ ଦୁଆର ମୁହଁରେ ଦୀପ ଜଳାଇ ମହମବତୀ ଲଗାଇ ମୋବାଇଲ୍ ଲାଇଟ୍ ଜଳାଇ ଏକତା ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଶକ୍ତି ବିଭାଗ ଲୋକଙ୍କୁ କିଛି ନିବେଦନ କରିଛି। ଏହି ସମୟ ମଧ୍ୟରେ ଲୋକେ କେବଳ ଲାଇଟ୍ ସୁଇଚ୍ ବନ୍ଦ କରିବାକୁ ଅନ୍ୟ କୌଣସି ସୁଇଚ୍ ବନ୍ଦ ନ କରିବାକୁ ନିବେଦନ କରିଛି ଶକ୍ତି ବିଭାଗ। ଏ ସମୟରେ ମେନ୍ ସୁଇଚ୍କୁ ଆଦୌ ବନ୍ଦ କରନ୍ତୁ ନାହିଁ। ଲାଇଟ୍ ସୁଇଚ୍ଗୁଡ଼ିକ ଏକ ସମୟରେ ବନ୍ଦ ନକରି ଏ ସମୟରେ କିଛି ପୂର୍ବରୁ ଏବଂ କିଛି ସମୟ ପରେ ଛାଡ଼ି ଛାଡ଼ି ବନ୍ଦ କରିବାକୁ ଏବଂ ଅନ୍ କରିବାକୁ ନିବେଦନ କରିଛି ଶକ୍ତି ବିଭାଗ। ଏହି ସମୟରେ ଲୋଡ଼୍ କମିବା ଓ ବଢ଼ିବା ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟ ଓ ଦେଶରେ ବିଦ୍ୟୁତ୍ ବିଭ୍ରାଟ ହେବାର ସମ୍ଭାବନା ଅଛି। ଏହା ନ ହେବା ଲାଗି ବିଦ୍ୟୁତ୍ ବିଭାଗ ଓ ରାଜ୍ୟ ଦେଶ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛି ଶକ୍ତି ବିଭାଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଉଥକୋର ଏକ୍ସଡିଜିଏମ୍ କେଦାର ବେହେରା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ରାତି 9ଟାରେ 9 ମିନିଟ୍ ପାଇଁ ଘରର ଲାଇଟ୍ ଅଫ୍ କରି ମହମବତୀ ଦୀପ କିମ୍ବା ମୋବାଇଲ୍ ଫ୍ଲାସ୍ ଲାଇଟ୍ ଜଳାଇବା ପାଇଁ ଗୋଟିଏ ଏକତାର ବାର୍ତ୍ତା ପାଇଁ। ଯଦି ସମସ୍ତ ଲାଇଟ୍ ଯଦି ଅଫ୍ କରି ଦିଆଯାଉଛି ତେବେ ବିଦ୍ୟୁତ୍ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ସମସ୍ତ ଲାଇଟ୍ ଯଦି ଅଫ୍ କରିଯାଉଛି 9 ମିନିଟ୍ ପାଇଁ, ବିଦ୍ୟୁତ୍ ସିଷ୍ଟମ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡିବ ନାହିଁ, କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ଅତି ଭଲ ସନ୍ଦେଶ ସମସ୍ତ ଦେଶବାସୀଙ୍କ ପାଇଁ ଯେ ଇଏ ଗୋଟେ ଆମର ୟୁନିଟି ଇଣ୍ଟିଗ୍ରିଟିର ଗୋଟେ ଆଧାର ହିସାବରେ ଗ୍ରହଣ କରିବା କଥା। ଏଥିରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯୋଉ କହୁଛି ଯେ କିଛି ଅସୁବିଧା ହବ, ଏଥିରେ କିଛି ଅସୁବିଧା ନାହିଁ। କାହିଁକି ନା ଡୋମେଷ୍ଟିକ କନଜମ୍ପସନଟା ହଉଛି ଆମର ଟୋଟାଲ ଡିମାଣ୍ଡର ବହୁତ କମ, ଆକ୍ଚୁଆଲି 30% ଖଣ୍ଡେ ବି ଡୋମେଷ୍ଟିକ କନେକ୍ଟ। ତା ଭିତରେ ଲାଇଟିଂ ଲୋଡ଼ଟା ଘର ଗୁଡାକର ବହୁତ କମ, ଅନ୍ୟାନ୍ୟ ଯେମିତି ଘର ଭିତରେ ହଉଛି ବିଭିନ୍ନ ଯନ୍ତ୍ରପାତି ତାର କନଜମ୍ପସନଟା ବେଶୀ, ତେଣୁ ଲାଇଟଟା ଅଫ୍ କରିଦେଲେ କିଛି ବିଶେଷ ଅସୁବିଧା ପଡିବ ନାହିଁ। ତେବେ ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଥିବେ ଶକ୍ତି ବିଭାଗ ଏନେଇ କିଛି ଆଡଭାଇଜରି ମଧ୍ୟ ପୂର୍ବରୁ ଜାରି କରିଥିଲା ଯେ ସମ୍ପୂର୍ଣ୍ଣ ଲାଇଟ୍ ଅଫ୍ କରନ୍ତୁନି, କିନ୍ତୁ ଏହାରି ଭିତରେ ଏହାର ମାନେ ମୁକାବିଲା କରିବା ପାଇଁ କ'ଣ ସବୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି? ଲାଇଟ୍ ଡିପାର୍ଟମେଣ୍ଟ ଯାହା କହିଥିଲା ମୁଁ ତ ଶୁଣିନି, ଯଦି ଏହାର କହିଛି ମୁଁ ତ ଭାବୁଛି ଏଥିରେ କିଛି ଅସୁବିଧା ହେବା କଥା ନାହିଁ। କାହିଁକି ଲାଇଟିଂ ଲୋଡ଼ଟା ଘର ଭିତରେ ଅନ୍ୟାନ୍ୟ ଲୋଡ଼ ଅପେକ୍ଷା କମ୍, ତା ସେ ସମୟରେ ଫ୍ରିଜ୍ ଚାଲୁଛି, ଏସି ଚାଲୁଛି, ଫ୍ୟାନ୍ ଚାଲୁଛି, ଅନ୍ୟାନ୍ୟ ଯନ୍ତ୍ରପାତି ଚାଲୁଛି, ସେଗୁଡ଼ା ଚଲେଇବେ। ଯଦି କିଛି କିଏ ଫିଲ୍ କରୁଛି ଯେ ଏଠି ଲାଇଟ୍ ସବୁ ଲିଭେଇଦେଲେ ତାର ଲୋଡ଼ଟା ବହୁତ କମିଯିବ, ସେଟାକୁ ସେ ଅନ୍ୟ ହିସାବରେ କଣ୍ଟ୍ରୋଲ କରିଦେଲେ ଆମର ସିଷ୍ଟମ ଉପରେ କୌଣସି ଏଫେକ୍ଟ ପଡ଼ିବ ନାହିଁ। ଆଜ୍ଞା, ଧନ୍ୟବାଦ ଶ୍ରୀତ ବେହେରା ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଏକ୍ସଡିଜିଏମ୍ ସାଉଥକୋର କେଦାର ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।